ମୁଁ ପୁଣି ଥରେ ଆସିଲି ଗୋଟେ ଗପ ଲେଖିବାକୁ। ଆଜିକାଲି ଗପ ଲେଖିବାକୁ କାହିଁକି ଯେ ବହୁତ ଭଲ ଲାଗୁଛି। କାହିଁକି କେଜାଣି ଆଉ ଗୋଟେ ଗପ ଲେଖିବାକୁ ଇଚ୍ଛା ହେଲା। ଗପର ନାଁ କ'ଣ ରଖିବି ଭାବି ଭାବି ବହୁତ ଟାଇମ୍ ଚାଲିଗଲା। ଶେଷରେ ଗପର ନାଁ ଦେଇଥିଲି ସ୍ୱପ୍ନ। ଯେଉଁ ସ୍ୱପ୍ନ ଥିଲା ମୋର। ସେତେବେଳେ ବାହାରେ ଜବ୍ କରିଥିଲି। ଏମିତି ଘର ପାଖରେ ଗୋଟେ ସାନ ଭାଇର ମ୍ୟାରେଜ ଥିଲା, ଡାକିଥିଲି, ଆସିଥିଲି ମ୍ୟାରେଜକୁ। ତାର ଗାଁ ପାଖ ମନ୍ଦିରରେ ହେଉଥିଲା ତା ମ୍ୟାରେଜ। ଡାକିଥିଲା ଯିବା ପାଇଁ ଗୀତ ପଡ଼ିବ। ବାହାରିଗଲି ସକାଳୁ ସକାଳୁ ତା ବାହାଘରକୁ। ସକାଳୁ ଉଠି ପୁରା ଜଇନି ଯେ କ'ଣ ମେକଅପ୍ ହେଇ ବାହାରି ଯାଇଥିଲି ତା ବାହାଘରକୁ। ମୁଁ ଆଉ ମୋ ବାଇକ୍, ଆଉ ମୋ ସହିତ ଥିଲା ମୋ ଯିଏ ମାନେ ଗାର୍ଲଫ୍ରେଣ୍ଡ ନୁହଁ, ମୋ କ୍ୟାମେରା ଯାହା ଯୋଉଠିକି ବି ଯାଏ ମୋର ଦୁଇଟି ଜିନିଷ ମୋ ପାଖରେ ଥାଏ। ଗୋଟେ ହଉଛି ମୋର ବାଇକ୍, ଆଉ ଗୋଟେ ହଉଛି ମୋର ବ୍ୟାଗ୍ କ୍ୟାମେରା, ଯାହାକୁ ବହୁତ ଭଲ ପାଉଥିଲି ମୁଁ। ଏମିତି ବହୁତ ସମୟ ବାଇକ୍ ଚଲେଇଲା ପରେ ପହଞ୍ଚି ଯାଇଥିଲି ସେଇ ମନ୍ଦିରରେ। ବହୁତ ବଢିଆ ମନ୍ଦିରଟା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଗରୁ ବି ବହୁତ ଥର ଆସିଥିଲି, କିନ୍ତୁ ଏଇ ବାହାଘର ଋତୁରେ କେବେ ଆସିନଥିଲି। ବହୁତ ଲୋକ ହେଇଥିଲେ, ବାହାଘର ପୁରା ମସ୍ତି ମଜା ମସ୍ତି ଚାଲିଥିଲା। ମୁଁ ସେଠି ଯାଇ ପହଞ୍ଚାଇଥିଲି। ସାଙ୍ଗସାଥି ମାନେ ବହୁତ ଦେଖାହେଲେ, ଭାଇମାନେ ମଧ୍ୟ ଥିଲେ। ବହୁତ ବଢିଆ ଲାଗୁଥିଲା। ଆଉ ଫଟୋ ଉଠେଇବାକୁ ତ ଭୁଲି ନଥିଲି, ସମସ୍ତଙ୍କ ଫଟୋ ଉଠଉଥିଲି। ସେତିକିବେଳେ ମୋ କ୍ୟାମେରାର ଲେନ୍ସଟି ପଡ଼ିଯାଇଥିଲା ଗୋଟେ ଝିଅକୁ ଦେଖିଲା ମାତ୍ରେ କାହିଁ ଲାଗିଲା କେଜାଣି ନୂଆ ନୂଆ ଲାଗିଲା। ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ତାର ସେଇ ଚାହାଣୀ, ତାର ସେଇ ଛୁଆଳି ବହୁତ ମିଠା ଲାଗୁଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ସେ ନାଲି ଚୁଡ଼ିଦାର ପିନ୍ଧି ଯେତେବେଳେ ସେ ଚାଲୁଥିଲା, ବହୁତ ବଢିଆ ଲାଗୁଥିଲା। ସେଠି ଆଉ ଜଣେ ମୋର ଭାଇ ଥିଲା, ଖାଲି ତାକୁ ତା ଆଗରେ କହୁଥିଲା ଖାଲି ଫଟୋ ଉଠେଇବି ଫଟୋ ଉଠେଇବି। ତାକୁ ଡାକି ନେଇଥିଲା ଫଟୋ ଉଠେଇବା ପାଇଁ ଛାତ ଉପରକୁ। ଖାଲି ଫଟୋ ଉଠଉଥିଲା। ମୁଁ ଦେଖିକି ମତେ ବଢିଆ ଲାଗୁଥିଲା। ଆଉ ସ୍ୱପ୍ନରେ ମୁଁ ଭାବୁଥିଲି ଏମିତି ଏକ ଝିଅ ମୋ ଜୀବନରେ ଆସିନଥାନ୍ତା। ସତରେ କ'ଣ ଝିଅ ମୋ ସ୍ୱପ୍ନରେ ଆସିବ ଆଉ ମୋ ଜୀବନର ସାଥୀ ହେଇକି ରହିବ ମୋ ସହିତ? ଏମିତି ବହୁତ କିଛି ଭାବି ଦେଇଥିଲି। ତାପରେ ଜାଣିବାକୁ ପାଇଲି ସେ ହଉଛି ଏମିତି ରିଲେଟିଭର କିଛି। ତାପରେ କ'ଣ ବା କରିବି, ଫଟୋ ଉଠାଇବାରେ ମସ୍ତ ରହିଗଲି। ତାପରେ ଭୋଜି ଭାତ ସବୁ ଖାଇଲି। ବାହାଘର ସରିଗଲା। ସେ ଝିଅ ବି କେତେବେଳେ ଘରକୁ ପଳେଇଥିଲା ମୁଁ ବି ଜାଣିପାରିନଥିଲି। ହେଲେ ତା ମନ ଖୋଜୁଥିଲା, ତାକୁ ସବୁବେଳେ ସେମିତି ମନ ଖୋଜିକି ରହୁଥିଲା। ହେଲେ କେତେବେଳେ ଯେ ବାହାଘର ସରିଗଲା ଆଉ ସେ ପଳେଇଲା। ଆଗକୁ ଶୁଣିବା ଆଉ ଗୋଟେ ପାର୍ଟରେ ଏଇ ସୁନ୍ଦର ଗପଟି, ଯାହାର ନାଁ ହେଉଛି ସ୍ୱପ୍ନ। ସେ ସ୍ୱପ୍ନ ଆଉ କାହାର ନୁହଁ, ସେ ସ୍ୱପ୍ନ ହେଉଛି ମୋର ଏକ ସ୍ୱପ୍ନ, ଯେ କି ବାସ୍ତବ ସ୍ୱପ୍ନ। ସ୍ୱପ୍ନ କେବେ ପୂର୍ଣ୍ଣ ହବ ସେଇଟା ସମୟ କହିବ। ଆପଣଙ୍କୁ ବି ମଜା ଦେବି ଏଇ ଗପ